ଆଜି ମହାଳୟ ଅବସରରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେବେ। ଚଳିତ ବର୍ଷ କୋଭିଡ୍ କଟକଣା ମାନି ଭକ୍ତ ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିବେ। ଏଥିପାଇଁ ସକାଳ 6ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ତେବେ ଭକ୍ତମାନେ ଦୀପଘରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ବର୍ଷତମା ମା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, କିନ୍ତୁ ମହାଳୟା ଦିନ ହିଁ ଶ୍ୱେତ ବର୍ଣ୍ଣରେ ଭକ୍ତଙ୍କୁ ମା ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ଲାଭ ମିଳିଥିବାର ବିଶ୍ୱାସ ରହିଛି। ପିତୃପକ୍ଷ ପାଳନର ଶେଷ ଦିନରେ ମାଙ୍କୁ ଏହି ବେଶରେ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ ଓ ପିତୃପୁରୁଷ ମଧ୍ୟ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସମ୍ବଲପୁର ପ୍ରତିନିଧି ଶୁଭଶ୍ରୀ ରହିଛନ୍ତି ଆମ ସହିତ। ଶୁଭଶ୍ରୀ, ଆଜି ମାଙ୍କର ଏକ ନିଆରା ବେଶ ଦେଖିବା ପାଇଁ ମିଳିବ ଏବଂ ସେଠାରେ ବର୍ତ୍ତମାନ କିଭଳି ପରିବେଶ ରହିଛି, ଭକ୍ତମାନେ ବର୍ତ୍ତମାନଠୁ ଆସିବା ଆରମ୍ଭ କଲେଣି କି? ନିଶ୍ଚିତ ଭାବରେ କମଳାକାନ୍ତ, ଆଜି ହେଉଛି ପବିତ୍ର ମହାଳୟା ତିଥି। ମା ସମଲେଶ୍ୱରୀ ପ୍ରତିଦିନ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ ଆଜି ହିଁ ଶ୍ୱେତ ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଗତ ବର୍ଷ କଥା ଯଦି ଆମେ ଦେଖିବା, ଭକ୍ତମାନେ କେବଳ ଅନଲାଇନ୍ ମାଧ୍ୟମରେ ଯେଉଁ ମନ୍ଦିରର ଫେସବୁକ୍ ପେଜ୍ ମାଧ୍ୟମରେ ମାଙ୍କୁ ଦର୍ଶନ କରିଥିଲେ, କିନ୍ତୁ ଚଳିତ ବର୍ଷ ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡ କମିଟି ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସକାଳ 6ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ସାଧାରଣ ଭକ୍ତ ମାଙ୍କୁ ଦର୍ଶନ କରିପାରିବେ। ଏବେ ଯଦି ଆମେ ଦେଖିବା, ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ମନ୍ଦିର ଆସିବା ଆରମ୍ଭ ହୋଇଗଲାଣି। ସମସ୍ତେ ଆସୁଛନ୍ତି, କୋଭିଡ୍ କଟକଣା ଭିତରେ ସମସ୍ତେ ମାସ୍କ ପରିଧାନ କରିଛନ୍ତି, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛନ୍ତି ଏବଂ ମନ୍ଦିରରେ ମାଙ୍କୁ ଦର୍ଶନ କରିକି ଯାଉଛନ୍ତି। ମନ୍ଦିରର ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ବର୍ଷ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ଆଜି ପବିତ୍ର ମହାଳୟା ଏବଂ ମାଙ୍କର ଧବଳମୁଖୀ ବେଶ ଦର୍ଶନ ହୋଇଥାଏ। ସବୁ ବର୍ଷ ସାରା ମାଆ ସିନ୍ଦୁର ବର୍ଣ୍ଣ ହୋଇକରି ଥାନ୍ତି, କିନ୍ତୁ ଆଜି ମାଙ୍କର ଏହି ଦର୍ଶନକୁ ସମସ୍ତେ ଗଙ୍ଗା ଦର୍ଶନ ସହିତ ତୁଳନା କରିଥାନ୍ତି ଏବଂ ଏହି ଦର୍ଶନକୁ ମାଆ ସରସ୍ୱତୀଙ୍କର ଦର୍ଶନ ସହିତ ମଧ୍ୟ ତୁଳନା କରାଯାଇଥାଏ। ତ ସେଥିପାଇଁ ବହୁତ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଥିବାରୁ ଆମେ କୋଭିଡ୍ କଟକଣା ଭିତରେ କେମିତି ହୋଇପାରିବ, ଆମେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ସହାୟତା ନେଇକରି ଦର୍ଶନର ବ୍ୟବସ୍ଥା କରୁଛୁ ଏବଂ ଭକ୍ତମାନେ ମଧ୍ୟ ବହୁତ ଶୃଙ୍ଖଳିତ ଭାବରେ କୋଭିଡ୍ କଟକଣାକୁ ମାନିକରି ଦର୍ଶନ କରୁଛନ୍ତି। ସମସ୍ତେ ମାସ୍କ ପିନ୍ଧିକରି ଆସୁଛନ୍ତି, ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି, ହ୍ୟାଣ୍ଡ ସାନିଟାଇଜ୍ କରିକି ଆସୁଛନ୍ତି। ତ ସୁରୁଖୁରୁରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ ଚାଲିଛି। ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଯେପରି ଶୁଣୁଥିଲେ ମନ୍ଦିର ସଭାପତି କହୁଥିଲେ, ସବୁକିଛି କୋଭିଡ୍ କଟକଣା ଭିତରେ ପାଳନ କରାଯାଉଛି। ମନ୍ଦିରରେ ଯେଉଁ ରୀତିନୀତି ରହିଛି, ଏଇ ଯେଉଁ ଆଜି ହେଉଛି ମାଙ୍କର ଧବଳମୁଖୀ ବେଶ, ଯଦି ଦେଖିବ ମାଙ୍କର ବେଶ ସହିତ ଆଜି କିଛି ସେମିତି ସ୍ୱତନ୍ତ୍ର ରୀତିନୀତି ରହିଛି, କାରଣ ଗୋଟେ ବେଶ ତ ନିହାତି ଭାବରେ ଏକ ନିଆରା ବେଶ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ପାଇବେ, ତା ସହିତ କିଛି ସ୍ୱତନ୍ତ୍ର ରୀତିନୀତି ରହିଛି କି ଆଜିର ଦିନରେ? ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିଠୁ ଯଦି କହିବା, ଆଜି ମାଙ୍କର ଶ୍ୱେତ ବର୍ଣ୍ଣରେ ମା ଦର୍ଶନ ଦେବେ, ତାପରେ ଆସନ୍ତା କାଲିଠୁ ମାଙ୍କର ଯେଉଁ ରହିଛି ନବରାତ୍ର ପୂଜା, ଯେଉଁଥିରେ କି 7 ଦିନ ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳନ କରାଯାଇଥାଏ, ସେଇଥିପାଇଁ ଆଜି ମଧ୍ୟ ଦୀପ ମଧ୍ୟ ଆସିଯାଉ, ଯେଉଁମାନଙ୍କର ମାନସିକ ଥାଏ ସେମାନେ ଆସି ମାଙ୍କ ପାଖରେ ଦୀପ ପ୍ରଜ୍ୱଳନ ମଧ୍ୟ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଦୀପଘରକୁ ସାଧାରଣ ଭକ୍ତମାନଙ୍କୁ ପ୍ରବେଶ ପାଇଁ ନିଷେଧ କରାଯାଇଛି, ସେଇଟାକୁ ସେମାନେ ଅନଲାଇନ୍ ମାଧ୍ୟମରେ ଫେସବୁକ୍ ପେଜ୍ ମାଧ୍ୟମରେ ସେମାନେ ଦୀପଘର ଦର୍ଶନ କରିପାରିବେ। କମଳାକାନ୍ତ, ନିହାତି ଭାବରେ ଯଦି ଦେଖିବା ତ କଟକଣା ତ ରହିଛି, ତା ଭିତରେ ସେଠାରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି? ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତା ଯେଉଁ ବ୍ୟବସ୍ଥାକୁ ନେଇକି ଯାହା ପ୍ରଶାସନ ପକ୍ଷରୁ କରାଯାଇଛି ତାକୁ ନେଇ ସନ୍ତୁଷ୍ଟ ରହିଛନ୍ତି କି? ଦେଖନ୍ତୁ, ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡ କମିଟି ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ସକାଳ 6ଟାରୁ ଯେଉଁ 7:30 ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ପୋଲିସ ପ୍ରଶାସନ ତରଫରୁ ଉତ୍ତମ ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବେ କେମିତି ବି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କିଛି ବି ଅସୁବିଧା ନ ହୁଏ, ଯେମିତି ସମସ୍ତେ ସୁରୁଖୁରୁରେ ମାଙ୍କର ଦର୍ଶନ କରିପାରିବେ, ସେ ଉପରେ ସବୁ ପ୍ରକାରର ପଦକ୍ଷେପ ନିଆଯାଇଛି। କମଳାକାନ୍ତ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସମସ୍ତ ଅପଡ଼େଟ୍ ପାଇଁ।